ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। ଆସିଲା ଲ୍ୟାବ୍ ରିପୋର୍ଟ, ତିରୁପତିରେ ଆମିଷ ଭୋଗ। ତିରୁପତି ପ୍ରସାଦ ବିବାଦ, ଲ୍ୟାବ୍ ରିପୋର୍ଟ ଦେଲା ଚମକପ୍ରଦ ତଥ୍ୟ। ଏବେ ସମ୍ପୂର୍ଣ୍ଣ ଖବର। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିର ପ୍ରସାଦ ବିବାଦ ଆହୁରି ଘନେଇଲା। ମନ୍ଦିରର ପ୍ରସାଦ ପ୍ରସ୍ତୁତିରେ ପଶୁ ଚର୍ବି ବ୍ୟବହାର କରୁଥିବା ଅଭିଯୋଗରେ ଏକ ଲ୍ୟାବ୍ ରିପୋର୍ଟ ବଳବତ୍ତର କରିଛି। ଏଥିରେ ଫସିବାକୁ ଯାଉଛି ପୂର୍ବ ୱାଇଏସ୍ଆର୍ ସରକାର। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ପକ୍ଷରୁ Centre for Analysis and Learning in Livestock and Food, CALF ଲ୍ୟାବ୍ର report ଜାରି କରି କହିଛନ୍ତି କି, ୱାଇଏସ୍ଆର୍ ପାର୍ଟି ସରକାରରେ ଥିବା ସମୟରେ ତିରୁପତି ମନ୍ଦିର ପ୍ରସାଦ ପାଇଁ ପ୍ରସ୍ତୁତ ଲଡ଼ୁରେ ପଶୁ ଚର୍ବି ବ୍ୟବହାର କରୁଥିବା ମିଳିଛି। କାଲ୍ଫ ରିପୋର୍ଟ ମୁତାବକ, ଘିଅରେ ମାଛ ତେଲ ଓ ଗୋ ଚର୍ବି ଓ ଘୁଷୁରୀ ଚର୍ବିର ଭାଗ ମିଳିଛି। ତିରୁପତି ମନ୍ଦିର ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀ ଭେଙ୍କଟେଶ୍ୱରଙ୍କ ସମର୍ପିତ। କିନ୍ତୁ ବୈଷ୍ଣବ ମନ୍ଦିରରେ ଗତ ସରକାର ପଶୁ ଚର୍ବିକୁ ପ୍ରସ୍ତୁତ ଘିଅ ବ୍ୟବହାର କରି ମନ୍ଦିରର ପବିତ୍ରତା ନଷ୍ଟ କରିଛି ବୋଲି ଟିଡିପି ଅଭିଯୋଗ କରିଛି। ଟିଡିପି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ପ୍ରସଙ୍ଗକୁ ନେଇ ୱାଇଏସ୍ଆର୍ ମୁଖ୍ୟଙ୍କୁ ଘେରିଛନ୍ତି। ନାଇଡୁ କହିଥିଲେ କି, ଗତ 5 ବର୍ଷରେ ୱାଇଏସ୍ଆର୍ କଂଗ୍ରେସ ନେତା ମନ୍ଦିରର ପବିତ୍ରତା ନଷ୍ଟ କରିଛନ୍ତି। ମନ୍ଦିରରେ ହେଉଥିବା ମାଗଣା ଭୋଜନ ଅନ୍ନଦାନର ଗୁଣବତ୍ତା ରକ୍ଷା କରିନାହାନ୍ତି। ଏହାକୁ ନେଇ ୱାଇଏସ୍ଆର୍ ଆର୍ ବରିଷ୍ଠ ନେତା, ରାଜ୍ୟସଭା ସାଂସଦ ୱାଇଭି ସୁଧା ରେଡ୍ଡି ଅଭିଯୋଗକୁ ଖଣ୍ଡନ କରିବା ସହ ମୁଖ୍ୟମନ୍ତ୍ରୀ ନାଇଡୁ ବରଂ ମନ୍ଦିରର ପବିତ୍ରତା ନଷ୍ଟ କରୁଛନ୍ତି ବୋଲି କହିଛନ୍ତି। ଚନ୍ଦ୍ରବାବୁଙ୍କ ବୟାନକୁ ସୁଧା ରେଡ୍ଡି ନିନ୍ଦା କରିଛନ୍ତି। ବର୍ତ୍ତମାନ ଏହି ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ବହୁଳ ପରିମାଣରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।